ଚାଷୀଙ୍କ ଲୁହରେ ଏ ସରକାର ଡୁବିଯିବ। ଯେଉଁ ଚାଷୀ କୂଳର ସମୂହ ଭୋଟ ପାଇ ଏମାନେ କ୍ଷମତାକୁ ଆସିଥିଲେ, ଆଜି ସେଇ ଚାଷୀ କୂଳକୁ ଏମାନେ ସବୁଠାରୁ ଅଧିକା ବିଶ୍ୱାସଘାତକତା, ଧୋକାବାଜି, ପ୍ରତାରଣା କରିଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସମସ୍ତଙ୍କୁ ଯାହା ଯିଏ ଉତ୍ପାଦନ କରିବ ସବୁ ଧାନ ଆମେ ନେଇଯିବା, ଆଜି 150 କୁଇଣ୍ଟାଲର କ୍ୟାପିଂ ଲଗେଇଲେ। କଟନୀ ଛଟନୀ ହେବ ନାହିଁ କହିଥିଲେ, ପ୍ରତ୍ୟେକ କୁଇଣ୍ଟାଲରେ 10 କିଲୋ କାଟୁଛନ୍ତି। ଏମାନେ କହିଥିଲେ ଯେ 48 ଘଣ୍ଟା ଭିତରେ ଏମାନେ ଚାଷୀର ଆକାଉଣ୍ଟକୁ ଟଙ୍କା ପଠେଇ ଦେବେ। କିନ୍ତୁ ଆଜି ଆମେ ଦେଖୁଛୁ, ଚାଷୀ ଯେଉଁ ଧାନ ଦେଉଛି, ମାସ ମାସ ତାକୁ ଅପେକ୍ଷା କରିବାକୁ ପଡ଼ୁଛି ସେଇ ଧାନର ଟଙ୍କା ପାଇବା ପାଇଁ। ଆଜି ଏ ସରକାର ବାଧ୍ୟ କରୁଛି ଚାଷୀଙ୍କୁ ଅଭାବୀ ବିକ୍ରି କରିବା ପାଇଁ। ଆଜି ଚାଷୀ ଯେତେବେଳେ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ଏ ସରକାର ପୂରଣ କରୁନାହିଁ, ତାକୁ ପ୍ରତିବାଦ କରୁଛି, ତାଙ୍କୁ କହୁଛି ନୌଟଙ୍କି, ତାଙ୍କୁ କହୁଛି ନକଲି ଚାଷୀ। ମୁଁ ଏଇଠି କହି ରଖିବାକୁ ଚାହେଁ, ଯେଉଁ ଚାଷୀ କୂଳକୁ ଏମାନେ ଉପହାସ କରୁଛନ୍ତି, ସେଇ ଚାଷୀ କୂଳର ଲୁହରେ ଏମାନେ ଡୁବିଯିବେ। ସମଗ୍ର ଓଡ଼ିଶାରେ ଗୋଟେ ଅନୁତାପର ବାତାବରଣ ସୃଷ୍ଟି ହେଲାଣି। ଚାଷୀ କୂଳ ଅନୁତାପ କରୁଛନ୍ତି ଯେ ନବୀନ ବାବୁଙ୍କ ସମୟରେ ଆମେ ଦୁଇଟି ଏମଏସପି ପାଉଥିଲୁ, ରବି ଚାଷ କରୁଥିଲୁ, ଖରିଫ ଚାଷ କରୁଥିଲୁ। ଆଜି ଚାଷୀଟିଏ 2 ମାସ ଚାଷ କରୁଛି, 10 ମାସ ମଣ୍ଡିରେ ଧାନ ବିକିବା ପାଇଁ ଶୀତ ଖରା କାକରରେ ବସି ରହୁଛି। ଏ ପରିସ୍ଥିତି ଦେଇକି ଆଜି ଚାଷୀ ଗତି କରୁଛି। ଏ ଚାଷୀର ଅନୁତାପ ଯେଉଁଭଳି ଭାବରେ ଓଡ଼ିଶା ସାରା ଓଡ଼ିଶାର ଚାଷୀ କୂଳ ଅନୁତାପ କରୁଛନ୍ତି, ତାରି ମଞ୍ଜି ଆଜି ପଡ଼ିଲା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ଆପଣ ଦେଖିବାକୁ ପାଇବେ। ଅନୁତାପ ଭୋଟରେ ଏ ସରକାର ଗାଦିଚ୍ୟୁତ ହେବ। 2029ରେ ପୁନର୍ବାର ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କ୍ଷମତାକୁ ଆସିବ। ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ଅଧିଷ୍ଠିତ ହେବେ ଏବଂ ଚାଷୀଙ୍କର ସମସ୍ୟାକୁ ସମାଧାନ କରିବେ। ଏ ସଂକଳ୍ପ ନେଇ ଆଜି ଚାଷୀମାନେ ଯିବେ। ବିଭିନ୍ନ ଦେବାଦେବୀଙ୍କ ନାଁରେ ହରିବୋଲ ଡାକ ପକଉଥିଲେ, ଏସବୁ ନେତାମାନଙ୍କ ଉପରେ ଯଦି ପଡ଼ିଯିବ, ସେ ଆଉ ଦେଇପାରିବେ? ସେଇ ତ କଥା। ଆଜି ଚାଷୀ ଯେଉଁଭଳି ଭାବରେ ଦୁଃଖ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହେଇକି ଗତି କରୁଛି, ଏ ସରକାରର କୌଣସି ତା ଉପରେ, ଚାଷୀଙ୍କର ଦୁଃଖ ସରକାର ଉପରେ କୌଣସି ପ୍ରଭାବ ନାହିଁ। ଯେଉଁଥିପାଇଁ ଆଜି ମୁଁ ସମସ୍ତ ଓଡ଼ିଶାର ଦେବାଦେବୀଙ୍କୁ, ଆଲ୍ଲାହ, ଯୀଶୁଙ୍କୁ, ବାହେଗୁରୁଙ୍କୁ ମୁଁ ପ୍ରାର୍ଥନା କଲି ଏ ମଞ୍ଚରୁ ଯେ ଯେଉଁମାନେ ଆଜି ଚାଷୀକୁ ଠକିଛନ୍ତି, ଚାଷୀର ଭୋଟ ପାଇ କ୍ଷମତାକୁ ଆସିଛନ୍ତି, ତାଙ୍କୁ ଏ ଦେବାଦେବୀ ଆମର ଯିଏ ଆରାଧ୍ୟ ଅଛନ୍ତି, ସିଏ ହିଁ ୟାଙ୍କ ଉପରେ ସବୁ ପ୍ରକାରର ଦେବେ ଏମିତି ଦଣ୍ଡ ଯେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଏଇଥିରୁ ହିଁ ବିନାଶ ହେବ, ବିତାଡ଼ିତ ହେବ। ଏବଂ ମୁଁ ଆଶା କରୁଛି, ମୁଁ ପ୍ରାର୍ଥନା କରିବି ଯେ ସମସ୍ତ ଦେବାଦେବୀ ଆମ ଡାକ ଶୁଣିବେ ଏବଂ ଚାଷୀ କୂଳକୁ ଏ ସରକାରଠୁ ଉଦ୍ଧାର କରିବେ।